ଦେଖନ୍ତୁ ପତ୍ର ଝୋଟ ଅଛନ୍ତି ଆମର ସବୁ ପିଲା, ତୋର କେତେ ହେଲା ଏଠି ଆଉ କେଠି ଠୁଳେଇଛୁ? ଦୁଇଟା ଆହୁରି ସିଆଡ଼େ ଆମର ଛୁଆ ହାରେ ଝୋଟ ଅଛନ୍ତି। ଏ ଦେଖନ୍ତୁ ଏଇ ପତ୍ରରେ ଆମର ରୋଷେଇ ହୁଏ, ତାଙ୍କର କେତେ ହେଇଛି ଦେଖିବା। ତୁମର କେତେ କା ଠୁଳେଇଲ? ଏଠି ଆମର ଠୁଳୁଛନ୍ତି। ଆମର ଛୁଆର କେତେ? ତୋର କାଇଁ ଆଉ ହାଇ ସିଆଡ଼େ ଅଛି ନା? ଏଠି ଆମର ହେଇଗଲା ଅଧେ ବୁରା ରକମ। ଆହୁରି ସିଆଡ଼େ ଏଠି ତ ନାଇଁ, ଏଠି ବି ତ ନାଇଁ। ଆଉ ଏଇଟା ସାନିରଟା କିନ୍ତୁ ଏଠି ଆମର ଛୁଆକୁ ଫ୍ୟାସନ୍ କରାଯାଉଛି, ଏଇନା ଚୁର୍କି ତାକୁ ବନେଇ ଦେଉଛନ୍। ଆଉ ଇଆର ବି ହେଇଯାଇଛି, ତାର ସାଙ୍ଗର ଚୁର୍କି ହେଇଯାଇଛି, ସେ ଲାଗି ସିଏ ବି କହୁଛି ମୋତେ ବି ଚୁର୍କି କରିଦିଅ। ତୋର କିଏ କରିଦେଲା ଲେ? ମଝିଆ ବଢିଆ ଦେଖାଗଲା ଦେଖିକି ଝର୍ଣ୍ଣା ବୁଝି ଲାଗୁଛି ତୋର ଯେ ଚୁଟି ଅଳ୍ପ ଅଛି ଯେ ଆଉ ଟିକେ ବଢିଲେ ତୋର ବି ସେମିତି ଚଢେଇ ବସା ରକମ ହବ। ଗୋଟେ ଜାଗାରେ ଠିଆ ହେଉନା, ଦୁଇଜଣ କା ଚୁର୍କି ଭଲ ଦେଖାଯାଉଛି। ଛୁଆ ଗୁଡା ପାଉଁଜି ପିନ୍ଧୁଛନ୍, ଦେଖନ୍ତୁ କେମିତି ଲଗଉଛୁ, ଗଳେଇ ପାରୁଛୁ ତ? ଆର ଗୋଡ଼ରେ ତୁ ଇଏ ଲଗେଇ ଦେ ବୁଡ଼ୁ, ତାକୁ ଆର ଗୋଡ଼ରେ ଲଗେଇ ଦେ। ଦେ ଗୋଡ଼ ଦେଖା ସିଏ ଲଗେଇ ଦେବ। ଜାଣିଛି ହେଇଗଲା, ତୋର ହେଲା କି? ମନ୍ଦିର ବନାୟା ୱାଇ।
बटर मिश्री दूध दही खूब मंगाया है सो मच डियर सो मच डियर तुमने लगाया कमला हमर छोड़ा एना टिके खाइबा एठे हमर सुकुआ पत्र पोड़ा हेथला ए देखंतु टाटिया रे सुकुआ आर पखाळ भात बढ़िया हो आज मु अलगा से छोड़ा କେମିତି ଛଡ଼େଇବ ହାତରେ ଏ ଯେ ହେଉଛି କେତେଟା ଅଛି କି ଚାରିଟା ଚାରିଟା ଦୁଇଟା ଛଡ଼ା ଦୁଇଟା ଦୁଇ ଜଣରେ ଦୁଇଟା ଛଡ଼ା କମଳା ଛଡ଼େଇକି ପୁରା ରେଡ଼ି ହେଇଛି ଆଉ ଲୁଣ ଆମର ଛୁଆ ଗୁଣ୍ଡ କରୁଛି ଢୁଙ୍ଗାଟା ଥିଲା ଆଉ ଏଇଟା ଲଙ୍କା ଧନୁଆ ଲଙ୍କା ଆମର ଏବେ ଖାଇବା କମଳା ଏଇଟା ଇଏ କଲୁନି ଦଲୁନି ଲଙ୍କାଟା ଶିଶୁଙ୍କୁ ଟିକେ ଦେଇଦେବା ବେଶୀ ଖାଇବା ତୁ ଗୋଟେ ଖାଇଦେ ଛଡ଼ା କେମିତି ହେଇଛି ଟେଷ୍ଟି ପୁରା ମିଠା ରାଗ ହେଲା ପୁରା ମିଠା ଲାଗୁଛି ସରିଗଲା ମୁଁ ଆଉ ସେତିକି ଖାଇବି ମୋର ଗୋଟେ ଛୁଆ ଭିଡ଼ିଓଟା ବି ଏଠି ଶେଷ କରୁଛୁ ଆମ ଭିଡ଼ିଓ ଯଦି କିଏ ଦେଖୁଥିବେ ହେଲେ ଆମେ ଚ୍ୟାନେଲକୁ ସବସ୍କ୍ରାଇବ